जय जगन्नाथ साଙ୍ଗମାନେ ମୁଁ ଆପଣଙ୍କୁ କହିଥିଲି ନା ଆମେ ଜୀବନରେ ଯେତିକି ଦିନ ବଞ୍ଚିବା ପୁରା ଖୁସି ଶାନ୍ତିରେ ହିଁ ବସିବା। ସେ ଖୁସି ଶାନ୍ତିରେ ବଞ୍ଚିବା ପାଇଁ ଆମେ ବାପାଙ୍କ ବାହାରି ପଡ଼ିଲୁ ଆମ ଅଞ୍ଚଳରେ ହେଉଥିବା ଚନ୍ଦନ ଯାତ୍ରା କି ଚନ୍ଦନ ଯାତ୍ରା ଆମେ ଦେଖିବାକୁ ପାଇଲୁ। ଆମର ସେଇ କଲେଜ ଟାଇମ୍ ସମୟରେ ଥିବା ଆମର ଦହିବରା ଅଙ୍କଲ ଯିଏକି ଆମର ଥିଲେ ବନ୍ଧୁବାନ୍ଧବ ଖାଇସାରିଲା ପରେ ତାପରେ ଆମେ ସାନ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମର ଯେଉଁଟା ଥିଲା କି ଆତସବାଜି ଯାହାକି ଆମେ ଶୁଦ୍ଧ ଭାଷାରେ କହୁ ବାଣର ସେଇର ମଜା ନେଇସାରିଲା ପରେ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ ହୋଇଗଲା। ତାର ଦୀପ ପ୍ରଜ୍ୱଳନ ଶେଷ ହୋଇଥିଲା ଯେ ଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଏଠି ଆମର କିଛି ଗେଷ୍ଟ ଆସିଥିଲେ ଯିଏକି ସେ ବହୁତ ଭଲ ଭାବରେ ଭାଷଣ ଦେଲେ। ତାପରେ ଆମର ରିୟା ମ୍ୟାଡ଼ାମ୍ ହିରୋଇନ୍ ଆସିଥିଲେ ଯିଏକି ସୁନ୍ଦର ଭାବରେ ତାଙ୍କର ନାଚ ଦେଖି ସାରିଲା ପରେ ଏଇଠି ଆମର ବାହାରି ପଡ଼ିଲେ ଜଣେ ପ୍ରିୟାଂଶୀ ସେ କି ବହୁତ ସୁନ୍ଦର ଭାବରେ ନାଚୁଥିଲେ। ତାପରେ ଏଇଠି ଆମର ବାହାରି ପଡ଼ିଲେ ଓଡ଼ିଶାର ମାଟିର ଗର୍ବ ଗୌରବ ସେ ହେଉଛନ୍ତି ପାଇକ ଜାତି। ସେଇଟା ଏତେ ସୁନ୍ଦର ଥିଲା ଦେଖିବା ପାଇଁ ଯେ ଉଠିକି ଆସିବା ପାଇଁ ହିଁ ମନ ଲାଗୁନଥିଲା। ତାର ଏଠି ଆମେ କିଛି ଫଟୋ ନେଇଗଲୁ। ତାପରେ ଆମେ ଶେଷରେ ଠାକୁରଙ୍କ ଦର୍ଶନ କରି ଚାଲି ଆସିଲୁ ରହିଲି।